ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ନାରୀମାନଙ୍କୁ ପୂଜା କରାଯାଏ, ସେଇଠାରେ ହିଁ ଦେବତା ବାସ କରନ୍ତି। କିନ୍ତୁ ଯେଉଁଠି ନାରୀମାନଙ୍କୁ ଅପମାନ ଦିଆଯାଏ, ଅସମ୍ମାନ କରାଯାଏ, ସେଇଠାରେ ଦେବତା ଆଉ ଭାଗ୍ୟ ଦୁଇ ଜଣ ଚାଲିଯାଆନ୍ତି। କିନ୍ତୁ ବର୍ତ୍ତମାନ ସମାଜ ଭାବେ ନାରୀଟିଏ ପଢ଼ିବା ଦରକାର ନାହିଁ, ଉଡ଼ିବା ଦରକାର ନାହିଁ, ସ୍ୱପ୍ନ ଦେଖିବା ବି ଦରକାର ନାହିଁ। ତାର ଜାଗା ଖାଲି ଚୁଲି ମୁଣ୍ଡରେ, ସ୍ୱାମୀଙ୍କ ଶୟନ ଶଯ୍ୟାରେ ଆଉ ପିଲା ଛୁଆଙ୍କ ଲାଳନ ପାଳନରେ। ଯଦି ସେମିତି ହେଇଥାନ୍ତା, ତେବେ ଭାରତର ସର୍ବଶ୍ରେଷ୍ଠ ନାଗରିକ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇପାରିନଥାନ୍ତେ। କିଛି ଲୋକ ଭାବନ୍ତି, ଝିଅ ପିଲା ସେ ଗୋଟେ କ'ଣ କହିବ, ପୁଅ ପିଲାଙ୍କ ପାଖରେ ତାର ଗୋଟେ କ'ଣ ଭଏସ୍। ଏଇ କଥା କହିଲା ବେଳେ ଲୋକମାନେ ଭୁଲି ଯାଆନ୍ତି, ଲତା ମଙ୍ଗେସକରଙ୍କ ଭଏସ୍ ସାରା ବିଶ୍ୱ ପ୍ରସିଦ୍ଧ। ନାରୀଟିଏ ଯଦି ତା ନିଜ ସ୍ୱାଧୀନତା ପାଇଁ ଲଢ଼େଇ କଲା, ତେବେ ସେ ଉଶୃଙ୍ଖଳ। ତେବେ ସ୍ୱାଧୀନତା ସଂଗ୍ରାମରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ସେ କ'ଣ ଉଶୃଙ୍ଖଳ? ସେ କ'ଣ ଅପରାଧୀ, ଯିଏକି ନିଜ ଛୁଆକୁ ପିଠିରେ ବାନ୍ଧି ପକେଇ ଯୁଦ୍ଧକୁ ବାହାରି ଯାଇଥିଲେ? ଜାଣିଛନ୍ତି, 20ଟି ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ନାରୀଟିଏ ପ୍ରସବ ସମୟରେ ସେତିକି ଯନ୍ତ୍ରଣା ସହି ତା ସନ୍ତାନକୁ ଜନ୍ମ ଦେଇଥାଏ। କିନ୍ତୁ ଏ ସମାଜ ତାକୁ କହେ ଦୁର୍ବଳ। କିନ୍ତୁ ସମସ୍ତେ ଏହା ଜାଣିବା ଉଚିତ, ନାରୀ ବିନା ଘର ଘର ନୁହେଁ, ନାରୀ ବିନା ସମାଜ ସମାଜ ନୁହେଁ, ନାରୀ ବିନା ରାଜ୍ୟ ରାଜ୍ୟ ନୁହେଁ, ନାରୀ ବିନା ଦେଶ ଦେଶ ନୁହେଁ, ନାରୀ ବିନା ଏ ସୃଷ୍ଟି ବି ସୃଷ୍ଟି ନୁହେଁ। ବାସ୍ତବିକ ଭାବରେ ବର୍ତ୍ତମାନର ନାରୀ ଅବଳା କି ଦୁର୍ବଳା ନୁହେଁ। ବର୍ତ୍ତମାନ ସେ ସଶକ୍ତ ଭାରତ ଆଉ ବିକଶିତ ଭାରତ ଗଠନରେ ସ୍ୱୟଂ ସିଦ୍ଧା। ତେଣୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।